ଆପଣଙ୍କୁ ଟେକ୍ଟିଭ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଗୋଟେ ମେଡ଼ିସିନ୍ କମ୍ପାନୀ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ସେ କମ୍ପାନୀର ନାଁ ରହୁଛି ମାନିକ୍ୱିନ୍ ଫାର୍ମାସ୍ୟୁଟିକାଲ୍ ପ୍ରାଇଭେଟ୍ ଲିମିଟେଡ୍, ପ୍ଲଟ୍ ନମ୍ବର B26N26-1, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର 75104। ଦେଖନ୍ତୁ, ତାର କମ୍ପାନୀର ଏହିସବୁ ଷ୍ଟାଫ୍ ରିକ୍ୱାୟାରମେଣ୍ଟ ରହୁଛି। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ମାନୁଫ୍ୟାକ୍ଚରିଂ କେମିଷ୍ଟ ପାଇଁ, ତାପରେ ଅଛି QA ଏବଂ QC କେମିଷ୍ଟ ପାଇଁ, ତାପରେ ଅଛି ଏକାଉଣ୍ଟସ୍ ଆସିଷ୍ଟାଣ୍ଟ ପାଇଁ, ଏବଂ ସିରିଏଲ୍ ନମ୍ବର 4ରେ ରହୁଛି ମେସିନ୍ ଅପରେଟର୍ ପାଇଁ ତାର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ଆମେ ଡିଟେଲ୍ ଦେଖିବା ଏସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ମାନୁଫ୍ୟାକ୍ଚରିଂ କେମିଷ୍ଟ ପାଇଁ, ୟା ପାଇଁ ଆପଣଙ୍କର ବିଫାର୍ମ ଦରକାର। ତାପରେ ଦେଖନ୍ତୁ, ଅଛି ଆପଣଙ୍କର QA ଏବଂ QC କେମିଷ୍ଟ ପାଇଁ, ୟା ପାଇଁ ଦେଖନ୍ତୁ ଯଦି ଆପଣ ବିଫାର୍ମ କିମ୍ବା ଯଦି BSc ଯଦି କରିଛନ୍ତି କେମିଷ୍ଟ୍ରି ଅନର୍ସରେ, ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର 3ରେ ଅଛି ଆପଣଙ୍କର ଏକାଉଣ୍ଟସ୍ ଆସିଷ୍ଟାଣ୍ଟ ପାଇଁ, ୟା ପାଇଁ ଆପଣ BCom କରିଥିବା ଦରକାର। ସିରିଏଲ୍ ନମ୍ବର 4ରେ ରହୁଛି ମେସିନ୍ ଅପରେଟର୍ ପାଇଁ, ଯଦି ଆପଣ IT ଯଦି ପାସ୍ କରିଛନ୍ତି ତ ତାହେଲେ ଆପଣ ମେସିନ୍ ଅପରେଟର୍ରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏସବୁ ପୋଷ୍ଟ ପାଇଁ କମ୍ପ୍ୟୁଟର ଲିଟ୍ରେସି ମୋଷ୍ଟ, ତ ଦେଖନ୍ତୁ ୟା ପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର, ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ପ୍ରିଫରାନ୍ସ ଦିଆଯିବ। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦୁଇଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ସିରିଏଲ୍ ନମ୍ବର 1 ଏବଂ ସିରିଏଲ୍ ନମ୍ବର 2 ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ 28/10/2022, ଏବଂ ସିରିଏଲ୍ ନମ୍ବର 3 ଏବଂ ସିରିଏଲ୍ ନମ୍ବର 4 ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ 29/10/2022। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଏହିସବୁ ଡେଟ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ତଳେ ତାର ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ମାନିକ୍ୱିନ୍ ଫାର୍ମାସ୍ୟୁଟିକାଲ୍ ପ୍ରାଇଭେଟ୍ ଲିମିଟେଡ଼, ପ୍ଲଟ୍ ନମ୍ବର B26N26-1, ଚନ୍ଦ୍ରଶେଖର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର 75104। ତାପରେ ଦେଖନ୍ତୁ, ଏହି ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଦେଖନ୍ତୁ ଏଇଠି ତା'ର ଦୁଇଟା ନମ୍ବର ଅଛି, ସେଇ ନମ୍ବରରେ ବି ଆପଣ ଯୋଗାଯୋଗ କରିପାରିବେ। 9438568147 ଏବଂ 8917-2050-36। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।